ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଇଯାନ ପଲିସି ସହ 14 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି କ୍ୟାବିନେଟ୍ରେ। ରାଜ୍ୟ କ୍ୟାବିନେଟ୍ରେ 14 ଅନୁମୋଦନ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଓଡ଼ିଶା ସୋସିଆଲ ସିକ୍ୟୁରିଟି ସର୍ଭିସ 2021 ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି ବା ଓଡ଼ିଶା ବୈଦ୍ୟୁତିକ ମଟରଯାନ ନୀତି 2021କୁ ମଞ୍ଜୁରୀ ମିଳିଛି। ସେହିପରି 2025 ସୁଦ୍ଧା ଅନ୍ୟୁନ 20% ବ୍ୟାଟେରୀ ପରିଚାଳିତ ଗାଡ଼ି ପଞ୍ଜୀକୃତ ହେବ। ତୃତୀୟରେ ଯାହା ରହିଛି ଓଡ଼ିଶା ବାଲି ନୀତି 2021କୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ତୃତୀୟରେ ଯାହା ଆମେ କହିପାରିବା ଓଡ଼ିଶା ଭେଟେନାରୀ ସର୍ଭିସ କ୍ୟାଡରର ପୁନର୍ଗଠନକୁ ଅନୁମୋଦନ ଦିଆଯାଇଛି। ଏହାଦ୍ୱାରା ଭେଟେନାରୀ ସେବା ପଦବୀ ସଂଖ୍ୟା 1481ରୁ 1910କୁ ବୃଦ୍ଧି ହେବ। ଓଡ଼ିଶା ସୋସିଆଲ ସିକ୍ୟୁରିଟି ସର୍ଭିସ 2021 ସଂଶୋଧନ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଛି। କାନପୁର ଜଳସେଚନ ପ୍ରକଳ୍ପର ପ୍ଲାଷ୍ଟିକ କଂକ୍ରିଟ ପାଇଁ ହୋଇଥିବା ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ସେହିପରି ଓଡ଼ିଶା ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ଆଇନ ସଂଶୋଧନର କ୍ୟାବିନେଟ୍ ମୋହର ବାଜିଛି। ତେବେ ସମସ୍ତ ବ୍ଲକର ନିର୍ମାଣ ହେବାକୁ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରକ୍ଷଣାବେକ୍ଷଣ ଦାୟିତ୍ୱ ସ୍ଥାନୀୟ ବ୍ଲକ ହାତରେ ରହିବ। ପଞ୍ଚାୟତରାଜ ବିଭାଗ ଆଣିକି ଏସବୁ ଆଦର୍ଶ ସ୍କୁଲର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବ। ବିଡିଓମାନେ ଏହାର ମରାମତି କାର୍ଯ୍ୟ କରାଯିବ। ରାଜ୍ୟର 314 ବ୍ଲକ ମଧ୍ୟରୁ ପ୍ରାୟ 185 ବ୍ଲକରେ ଆଦର୍ଶ ସ୍କୁଲ କାର୍ଯ୍ୟକ୍ରମ ହେବାକୁ ଯାଉଛି। ତା ସହିତ ଷ୍ଟିଲ ଓ ମାଇନ୍ସ ବିଭାଗର 4 ସର୍ଭିସ ରୁଲକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ କରିଛି। ସହିତ ମଧ୍ୟ ହସ୍ତତନ୍ତ ବିଭାଗର କାରବାର ନିୟମରେ ସଂଶୋଧନକୁ ଅନୁମୋଦନ ମିଳିଛି। ଏଥିରୁ କୁଟୀର ଶିଳ୍ପକୁ ବାଦ ଦେଇ ଅନ୍ୟାନ୍ୟ କାର୍ଯ୍ୟକାରୀ ଶିଳ୍ପକୁ ସାମିଲ କରାଯାଇଛି। ଏହିଭଳି 14 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ କହିପାରିବା ଆମେ ଅନୁମୋଦନ ମିଳିଛି, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିଲା ବୈଠକରେ ଇଯାନ ପଲିସି ସହ 14 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି।